ପଶ୍ଚିମବଙ୍ଗ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଳଦିଆଠାରେ 4,700 କୋଟି ଟଙ୍କା ବ୍ୟୟରେ 4 ପ୍ରକଳ୍ପର କରିବେ ଲୋକାର୍ପଣ। ଧୋବୀ ଦୁର୍ଗାପୁର ପ୍ରାକୃତିକ ଗ୍ୟାସ୍ ପାଇପ୍ଲାଇନ୍କୁ ଜାତି ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଟ୍ରାନ୍ସପୋର୍ଟ ଅଫିସରେ ଲୁଚିଛି ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟା ଷଡ଼ଯନ୍ତ୍ରର ଗୁମର। ଦୁର୍ଘଟଣା ନା ହତ୍ୟା, ବଢ଼ିଲା ସନ୍ଦେହ। ବିବାଦରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀଙ୍କ ପରିବାରର ଟ୍ରାନ୍ସପୋର୍ଟ ଅଫିସଠୁ କିଛି ଦୂରରେ ଦୁର୍ଘଟଣା। ବିଜେପି କହିଲା ଷଡ଼ଯନ୍ତ୍ର ପ୍ରଘଟ ଭୟରେ ହତ୍ୟା। କୋଟିଆ ପରେ ଗଞ୍ଜାମର ପାତ୍ରପୁର ଉପରେ ଆନ୍ଧ୍ରର ଆଖି। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ପାତ୍ରପୁର ବ୍ଲକର 4 ପଞ୍ଚାୟତରେ ଭୋଟ ନେଇ ସୂଚନା। ସ୍ଥାନୀୟ ବାସିନ୍ଦା କହିଲେ ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ଅଧିକ ସାହାଯ୍ୟ ମିଳୁଥିବାରୁ ଆନ୍ଧ୍ର ମୁହାଁ ଲୋକେ। ରୋଚକବଡ଼ରେ ରେଳ ରାଜନୀତି, ବିଜେଡି ବିଜେପିର ତୁତୁ ମେ ମେ ଭିତରେ ବିତର୍କର ନୂଆ ଟ୍ରେଣ୍ଡ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଖୋଲା ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଲା ବିଜେପି। କହିଲା ରାଜ୍ୟବାସୀଙ୍କୁ ଦିନରେ ଲଞ୍ଚନ ଦେଖାଉଛନ୍ତି ସରକାର। ରାଜଧାନୀରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ପୋଷ୍ଟମର୍ଟମ୍ ରିପୋର୍ଟରୁ ସ୍ପଷ୍ଟ, ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କାଟିଥିଲେ ଅପରାଧୀ। ଚିହ୍ନଟ ପାଇଁ ମହିଳାଙ୍କ ପୋଷ୍ଟର ମାରିଲା ପୁଲିସ। ମହିଳା ଜଣକ ମାସକର ଗର୍ଭବତୀ ଥିବା ଚର୍ଚ୍ଚା। ଏବଂ ସାମ୍ନାକୁ ଆସିଲା ପପ୍ ସିଙ୍ଗର ରିହାନାଙ୍କ ବ୍ୟୁଟି ପଛର ଡ୍ୟାଟି ଚେହେରା। କୃଷକଙ୍କ ବନ୍ଧୁ ରିହାନା ଶିଶୁ ଶ୍ରମିକଙ୍କ ଶତ୍ରୁ। ଅଭ୍ରଖଣିରେ ଶିଶୁ ଶ୍ରମିକଙ୍କର ଶୋଷଣ ହେଉଥିବା ଅଭିଯୋଗ। କୌଣସି କ୍ଲିୟରାନ୍ସ ସାର୍ଟିଫିକେଟ୍ ବିନା ରିହାନା ଭାରତରୁ ନେଉଛନ୍ତି ଅଭ୍ର।